କରୋନା ସହ ଏବେ ଚିନ୍ତା ବଢ଼ାଇଛି ବ୍ଲାକ୍ ଫଙ୍ଗସ୍। ଦିନକୁ ଦିନ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଏପରି ସ୍ଥଳେ ଏହାର ଚିକିତ୍ସା ପାଇଁ ଅତି ଆବଶ୍ୟକ ଆମ୍ଫୋଟେରିସିନ୍ ବି ଇଞ୍ଜେକ୍ସନ୍ର ଅଭାବ ଏବଂ ଚିକିତ୍ସାରେ ବାଧା ସୃଷ୍ଟି କରୁଛି। ହେଲେ ଭୀମସାରର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଶଙ୍କର ରାମଚନ୍ଦାନୀ ରୋଗୀଙ୍କୁ ବଢ଼ାଇଛନ୍ତି ସହାୟତାର ହାତ। ମହାମାରୀ ବେଳେ ଦେବଦୂତ ସାଜିଲେ ଡାକ୍ତର, କରୋନା କାଳରେ ରୋଗୀଙ୍କୁ କଲେ ସହାୟତା, ନିଜ ଅର୍ଥରେ ରୋଗୀଙ୍କ ପାଇଁ କିଣିଲେ ଔଷଧ। କରୋନା ସହ ଏବେ ଲୋକଙ୍କ ଚିନ୍ତା ବଢ଼ାଇଛି ବ୍ଲାକ୍ ଫଙ୍ଗସ୍। ବୁର୍ଲା ଡାକ୍ତରଖାନାରେ ଏବେ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏପରି ସ୍ଥଳେ ଏହାର ଚିକିତ୍ସା ପାଇଁ ଅତି ଆବଶ୍ୟକ ଆମ୍ଫୋଟେରିସନ୍ ବି ଇଞ୍ଜେକ୍ସନ୍ର ଅଭାବ ଚିକିତ୍ସାରେ ବାଧା ସୃଷ୍ଟି କରିଛି। ଏହି ପରିସ୍ଥିତିରେ ରୋଗୀଙ୍କ ସହଯୋଗର ହାତ ବଢ଼ାଇଛନ୍ତି ଭୀମସାର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଶଙ୍କର ରାମଚନ୍ଦନୀ। 50,000 ବ୍ୟୟରେ ଏହି ଇଞ୍ଜେକ୍ସନ୍ର ବିକଳ୍ପ ଭାବେ ବ୍ୟବହୃତ ଔଷଧ ମୁମ୍ବାଇରୁ ମଗାଇଛନ୍ତି ଡାକ୍ତର। ମୋତେ ଡକ୍ଟର ରାମଚନ୍ଦନୀ ମାମୁଙ୍କ କଲ୍ ଆସିଥିଲା। ସେ ମୋତେ କହିଲେ କି ଯେହେତୁ ବ୍ଲାକ୍ ଫଙ୍ଗସ୍ ମେଡିସିନ୍ ଗୁଡ଼ାକ ଓଡ଼ିଶାରେ ମିଳୁନି, ତ ଟିକେ ମୁମ୍ବାଇରେ ଚେକ୍ କରିବାକୁ। ଲକିଲି ମୋ ଘର ପାଖରେ ମୋତେ ବ୍ଲାକ୍ ଫଙ୍ଗସ୍ ମେଡିସିନ୍ ଗୁଡ଼ା ତ ମିଳିଗଲା, ତ ମୁଁ ତାକୁ ଚେଷ୍ଟା କଲି କୋରିଅର୍ରେ ପଠାଇବାକୁ। କିନ୍ତୁ କୋରିଅର୍ମାନେ କହିଲେ ସାର୍ 2-3 ଲାଗିବ, ଯେହେତୁ ଏବେ ଲକ୍ଡାଉନ୍ ଅଛି ତ ଟିକେ ବେଶୀ ବି ଲାଗିପାରେ। ବଟ୍ କିଉଁକି ବଟ୍ ଯେହେତୁ ସେ ମେଡିସିନ୍ଟା ଅର୍ଜେଣ୍ଟଲି ରିକ୍ୱାରମେଣ୍ଟ ଥିଲା, ତ ସେଥିପାଇଁ ମୁଁ ସଙ୍ଗେ ସଙ୍ଗେ ମୁମ୍ବାଇରୁ ଭୁବନେଶ୍ୱର ଆସିକି ମେଡିସିନ୍ଟା ତାଙ୍କୁ ହ୍ୟାଣ୍ଡଓଭର କରିଦେଇଛି। ମୁମ୍ବାଇରେ ରହୁଥିବା ନିଜର ଜଣେ ସମ୍ପର୍କୀୟଙ୍କ ସହାୟତାରେ ଔଷଧ ଆସିଛି ଭୀମସାରକୁ। ଔଷଧ ଆସିବା ପରେ ENT ବିଭାଗ ମୁଖ୍ୟଙ୍କୁ ହସ୍ତାନ୍ତର କରାଯାଇଛି। କିଛି ରୋଗୀଙ୍କଠି ଏହାର ପ୍ରୟୋଗ କରାଯାଇ ତାଙ୍କୁ ସୁସ୍ଥ କରାଯାଇଛି। ଡାକ୍ତରଙ୍କ ଏହି ବଦାନ୍ୟତା ପାଇଁ ତାଙ୍କୁ ଚାରିଆଡୁ ପ୍ରଶଂସାର ସୁଅ ଛୁଟୁଛି। ମୋ ନାଁ ସଂଯୁକ୍ତା ଡିଲା, ମୋର ମାଆକୁ ହୋଇଥିଲା ବ୍ଲାକ୍ ଫଙ୍ଗସ୍। ସେ ଆସିକରି ବୁର୍ଲାଠାନେ ଆଡମିଟ୍ ହୋଇଛନ୍ ଡକ୍ଟର ଚନ୍ଦାନୀ ଆଜ୍ଞା, ତାପରେ ତାଙ୍କର ଆଡ଼ୁ କରି ସେ ମୁମ୍ବାଇଠାନୁ ସେ ମେଡିସିନ୍ଟା ଆଣିଦେଇଛନ୍ ଆଉ ସମସ୍ତଙ୍କୁ ବାଟୁଛନ୍। ଆଶା ଏତିକି ଯେ ସେଇଟା ଖାଇକି ମୋର ମା ଜଲ୍ଦି ସ୍ୱସ୍ଥ ହୋଇକରି ଘରକେ ଯିବେ। ଆଉ ସେ ମେଡିସିନ୍ଟା ବହୁତ ବହୁତ ମଙ୍ଗା ଥିଲା ବୋଲିକି ସେମାନେ ଆମକୁ ମଦତ କରି ସେଇଟା ମୁମ୍ବାଇଠାନୁ ଆଣିଦେଇଛନ୍, ଆଉ ତାକୁ ବହୁତ ବହୁତ ଧନ୍ୟବାଦ। ମୋର ଗୋଟେ ବନ୍ଧୁ ଅଟଲ ଦୋରା ଏବଂ ରାକେଶ ଦୋରା ସାହାଯ୍ୟରେ ତାକୁ ମୁମ୍ବାଇର ଫ୍ଲାଇଟ୍ ମାଧ୍ୟମରେ ଯାହାର ଗୋଟେ ଦୁଇଟା ସିରପ୍, ଯାହାର ଗୋଟେ ଦାମ ହେଉଛି 22,000 ଏବଂ କ୍ୟାସୁଲ, ଏଇଟା ଆମେ ମୁମ୍ବାଇରୁ ମଗାଇଲୁ। ଏବଂ ଆଜି ଆମର କୋଭିଡ୍ ଯେଉଁ ଆମର ENT ବିଭାଗରେ ଯେଉଁ କୋଭିଡ୍ ସଂକ୍ରମିତ ଏବଂ ବ୍ଲାକ୍ ଫଙ୍ଗସ୍ ଦ୍ୱାରା ସଂକ୍ରମିତ ରୋଗୀଙ୍କୁ ଆଜି ତା ଟ୍ରିଟମେଣ୍ଟ ଷ୍ଟାର୍ଟ କରି ତାକୁ ବିପଦ ରହିଛି, ତେଣୁ ଏହି ମେଡିସିନ୍ ଡେଫିନେଟ୍ଲି କିଛି ୱାର୍କଅପ୍ କରିବ ଏବଂ ତାଙ୍କ ଜୀବନ ବଞ୍ଚିପାରିବ। ପାଖାପାଖି 50,000 ବ୍ଲାକ୍ ଫଙ୍ଗସ୍ର ଚିକିତ୍ସା ପାଇଁ ବ୍ୟବହୃତ ଇଞ୍ଜେକ୍ସନ୍ ସରକାରୀ ଭାବେ ଯୋଗାଣ ହେଉନି, ବଜାରରେ ବି ସୁବିଧାରେ ମିଳୁନି। ଏପରି ସ୍ଥଳେ ଡାକ୍ତରଙ୍କ ସହାୟତା ପାଇଁ ତାଙ୍କୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି ରୋଗୀଙ୍କ ସମ୍ପର୍କୀୟ। ବୁର୍ଲାର ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଓଡ଼ିଶାର ଡାକ୍ତର ଜଣେ କିଭଳି ରୋଗୀଙ୍କ ସେବା କରିବା ପାଇଁ ନିଜ ଅର୍ଥରେ ମେଡିସିନ୍ ମଗାଉଛନ୍ତି। ଆମ ସହିତ ସିଧାସଳଖ ଡାକ୍ତର ଶଙ୍କର ରାମଚନ୍ଦାନୀ ଯୋଡ଼ି ଯାଇଛନ୍ତି ତାଙ୍କ ସହିତ ଆଲୋଚନା କରିବା ଯେ କିଭଳି ତାଙ୍କର ଏତେ ବଡ଼ ନିଷ୍ପତ୍ତି ନେଲେ। ଶ୍ରୀ ରାମଚନ୍ଦାନୀ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଏମିତି ଏକ ଘଡ଼ିସିନ୍ଧ ମୁହୂର୍ତ୍ତରେ ଲୋକମାନଙ୍କ ସେବା କରିବା ପାଇଁକି ଆଗେଇ ଆସିଛନ୍ତି ଏବଂ ନିଜ ଅର୍ଥରେ କିଭଳି ସାଧାରଣ ଲୋକଙ୍କୁ ସହାୟତା ପ୍ରଦାନ କରାଯାଇପାରିବ ସେ ଦିଗରେ ପଦକ୍ଷେପ ନେଉଛନ୍ତି। ପ୍ରଥମତଃ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କେମିତି ଏତେ ବଡ଼ ନିଷ୍ପତ୍ତି ନେଲେ ଆପଣ? ଧନ୍ୟବାଦ। ଦେଖନ୍ତୁ, ଗୋଟେ ଯେହେତୁ ଚିକିତ୍ସକ, ଚିକିତ୍ସାର ଧର୍ମ ହେଲା ମାନେ ରୋଗୀ ସେବା। ଗୋଟେ ଚିକିତ୍ସକ ସାମ୍ନାରେ ଯଦି ଗୋଟେ ରୋଗୀଟା ମୃତ୍ୟୁ ମୁଖରେ ପଡୁଛି, ଆଉ ଯଦି ମୁଁ ତ ଏମିତି ଅକ୍ଷମ ନୁହେଁ, ମୁଁ ସରକାରଙ୍କଠୁ ମାନେ ଦରମା ପାଉଛି, ଠିକ ଭାବରେ ଦରମା ପାଉଛି। ସରକାରଙ୍କ ଦରମାଟା ହେଉଛି ସେଇ ଲୋକମାନଙ୍କର ଟ୍ୟାକ୍ସରୁ ଆସୁଛି, ତ ସେ ଦୃଷ୍ଟିରୁ ପଇସା ବଡ଼ କଥା ନୁହେଁ। ପଇସା ତ ଆଜି ନହେଲେ କାଲି ଆମକୁ ମିଳିଯିବ, କିନ୍ତୁ ରୋଗୀର ଜୀବନ ଆଉ ଥରେ ଆସିପାରିବ ନାହିଁ। ତେଣୁ ମୁଁ ବହୁତ ପ୍ରୟାସ କଲି, ଆଉ ସେଥିରେ ମୋର ଅଟଲ ଦୋରା ଗୋଟେ ସାଙ୍ଗ ଆଉ ଆଉ ଗୋଟେ ଜଣେ ବ୍ୟକ୍ତି ଥିଲା ରାକେଶ ଦୋରା, ସେମାନେ ବହୁତ ମୋତେ ସାହାଯ୍ୟ କଲେ। ଏବଂ ମୁମ୍ବାଇରୁ ଆମେ କୌଣସି ମୋତେ ଗୋଟେ ଷ୍ଟକିଷ୍ଟ ସହିତ କଣ୍ଟାକ୍ଟ କଲୁ, ଆଉ ଯେହେତୁ ଷ୍ଟକିଷ୍ଟଟା ଆମକୁ କହିଲା ପୋଷାକୁନାଜେଲ ଅଛି, ପୋଷାକୁନାଜେଲଟା ହେଉଛି ସେକେଣ୍ଡ ଲାଇନ୍ ଡ୍ରଗ୍ ଏହାର ଆଣ୍ଟିପେପୋଟେସିନ୍ ବିର। ତେଣୁ ମୁଁ ଆମର ଯେଉଁ ଆଣ୍ଟିଫଙ୍ଗାଲ କମିଟି ଅଛି ତାର
ମ୍ୟାଡାମ ସୌଭାଗିନୀ ଆଚାର୍ଯ୍ୟ ତାଙ୍କ ସହିତ କନସଲ୍ଟ କଲି, ସେ ମଧ୍ୟ ବହୁତ ପ୍ରୟାସ କରିଥିଲେ। ତାଙ୍କ ସହିତ କଥା ହେଲା ପରେ ଆମେ 50,000 ଟଙ୍କାର ମେଡିସିନ ଫ୍ଲାଇଟ୍ ଯୋଗରେ ସେଇ ବ୍ୟକ୍ତିଟା ସେଇ ରାକେଶ ଦୁରା ନିଜେ ବିଚାର ଆସି ନିଜେ ତାକୁ ଧନ୍ୟବାଦ ଦେବାକୁ ଚାହିଁବି। ସେ ନିଜେ ଆସି ଭୁବନେଶ୍ୱର ପର୍ଯ୍ୟନ୍ତ ଆସିଲା ଏବଂ ଭୁବନେଶ୍ୱର ଆମେ ଏଠି ଗୋଟେ ଲୋକକୁ ପଠାଇଲୁ, ସେ ଲୋକଟା ସେ ମେଡିସିନ ଧରିକି ଆସିଲା ଏବଂ ଆଜି ସେଇ କିଛିଟା ରୋଗୀଙ୍କୁ ଆମେ ସେଇ ମେଡିସିନଟା ଦେଇପାରିଛୁ। ସୌଭାଗିନୀ ଆଚାର୍ଯ୍ୟଙ୍କ ମ୍ୟାଡମଙ୍କର ସେଇ ୟୁନିଟ ଯେଉଁ ପେସେଣ୍ଟ ଯାକ ଅଛନ୍ତି, ତ ଏହା ନିହାତି ଭାବରେ ଏହା ଆମର ଗୋଟେ କର୍ତ୍ତବ୍ୟ, ଏହା ଆମେ ସମାଜ ପ୍ରତି ଗୋଟେ ସମସ୍ତଙ୍କର କର୍ତ୍ତବ୍ୟ। ଯେତେବେଳେ ରୋଗୀ ମରୁଥାଏ ସେଥିରେ ପଇସା ବଡ଼ ଜିନିଷ ନୁହେଁ, ପଇସା ତ ଆଜି ନହେଲେ କାଲି ମିଳିଯିବ, କିନ୍ତୁ ରୋଗୀର ଜୀବନ ବଞ୍ଚିଯିବ ତାହା ଆମ ପାଇଁ ଗୋଟେ ମହତ୍ତ୍ୱପୂର୍ଣ୍ଣ ରଖ। ନିହାତି ଭାବେ ଡକ୍ଟର ରାମଚନ୍ଦ୍ରାନୀ ଆପଣ ଯାହା କରିଛନ୍ତି ତାହା ନିହାତି ଭାବେ ଗର୍ବର ବିଷୟ। କିନ୍ତୁ ଡକ୍ଟର ରାମଚନ୍ଦ୍ରାନୀ ଆଉ ଗୋଟେ କଥା ଆପଣ ବି ନିଜେ ଜାଣିଥିବେ ଯେ ପଶ୍ଚିମ ଓଡ଼ିଶାରେ ସେ ଭୀମସାର କଥା କୁହାଯାଉ କିମ୍ବା ଅନ୍ୟ କୌଣସି ମେଡ଼ିକାଲ କଥା କୁହ, ଅନେକ ସମୟରେ ହୃଦୟ ବିଦାରକ ଦୃଶ୍ୟ ଆସେ, ରୋଗୀଙ୍କୁ ସେବା ମିଳେନି। ଅନେକ କ୍ଷେତ୍ରରେ ଆପଣଙ୍କ ପରି ଡକ୍ଟରମାନେ ଆଗକୁ ହାତ ବଢ଼ାନ୍ତି ନାହିଁ ସହାୟତାର, ସେପରି ସ୍ଥଳେ ଆପଣଙ୍କର ଏତେ ବଡ଼ ନିଷ୍ପତ୍ତି, ଆପଣ ଅନ୍ୟ ଡାକ୍ତର ଭାଇମାନେ ଯିଏ ଆପଣଙ୍କର ଅଛନ୍ତି ପ୍ରଫେସନରେ, ତାଙ୍କୁ କ'ଣ ମେସେଜ୍ ଦେବେ ଯେ ଏଇ ଯେଉଁ ଘଡ଼ିସିନ୍ଦ ମୁହୂର୍ତ୍ତ ବର୍ତ୍ତମାନ ଓଡ଼ିଶା କିମ୍ବା ପୁରା ସାରା ଦେଶ ଏବଂ ବିଶ୍ୱ ଫେସ୍ କରୁଛି, ଏ ସମୟରେ ଡାକ୍ତରମାନଙ୍କ ଭୂମିକାକୁ ପୁରା ଦୃଶ୍ୟ ଦେଖୁଛି, ଦେଶ ଦେଖୁଛି, ବିଶ୍ୱ ଦେଖୁଛି, ଏବଂ ଏ ସମୟରେ ସେମାନେ ଏଭଳି ଷ୍ଟେପ୍ ନେବା ପାଇଁ ସମସ୍ତେ ଆଗକୁ ଆସିବା ଉଚିତ କି ନାହିଁ, ଆପଣ କ'ଣ ପରାମର୍ଶ ଦେବେ? ଡେଫିନେଟିଭଲି ଆମର ଯେଉଁ ଅଛନ୍ତି ଏନ୍ଟିର ପ୍ରଫେସର ମଧ୍ୟ ଏଚ୍ଓଡ଼ି ମାନେ ସୌଭାଗିନୀ ଆଚାର୍ଯ୍ୟ, ସେ ମଧ୍ୟ ନିଜର କିଛିଟା ଦୁଇଟା ସାମ୍ପଲ ଥିଲା ସେ ଦେଇଥିଲେ, ତ ସମସ୍ତ ସମସ୍ତଙ୍କ ସେଥିରେ ପ୍ରୟାସ କରୁଛନ୍ତି। ଆଉ ଡେଫିନେଟିଭଲି ବହୁତ ଜଣ ଅଛନ୍ତି ଯେଉଁମାନେ ପର୍ଦା ପଛରେ ବହୁତ କିଛି କାମ କରୁଛନ୍ତି ଡେଫିନେଟିଭଲି, କିନ୍ତୁ ମୁଁ ଗୋଟେ ଜିନିଷ କହିବା ଯେ ଆମର ପ୍ରଫେସନଟା ମୋର ଏଜ୍ ପ୍ରଫେସନ ସର୍ଭିସ୍ ଦେନ୍ ଏଜ୍ ବିଜନେସ୍, ଆମ ପ୍ରଫେସନଟା ଗୋଟେ ଏମିତି ପ୍ରଫେସନ ଯେଉଁଠିକି ଲୋକଙ୍କର ଆସ୍ଥା ବିଶ୍ୱାସ ଅଛି। ଏହି ସମୟରେ ଲୋକ ଖାଇବାକୁ ପାଉନାହାନ୍ତି, ଯେତେବେଳେ ଆପଣ ଜାଣିଛନ୍ତି ଲକଡାଉନ ସିଚୁଏସନ୍ ଅଛି, ତ ଏଭଳି ସିଚୁଏସନ୍ରେ ମାନବିକତା ଉପରେ କିଛି ନାହିଁ। ତେଣୁ ମୁଁ ଆଶା କରୁଛି ବହୁତ ଜଣ ସେ ପାଳନ କରୁଛନ୍ତି, ସେଇ ଏଥିକ୍ସକୁ ପାଳନ କରୁଛନ୍ତି, ଏବଂ ମାନେ କିଛିଟା ଲୋକ ହୁଏତ ପାଳନ କରିଥାନ୍ତି କିନ୍ତୁ ମ୍ୟାକ୍ସିମମ୍ ଲୋକ ପାଳନ କରୁଛନ୍ତି। ମୁଁ ତାଙ୍କୁ କୌଣସି ଏଡଭାଇସ୍ ଦେବା ତ ଉଚିତ ନାହିଁ, କିନ୍ତୁ ସେମାନେ ମଧ୍ୟ ଭଲ ଭାବରେ ଜାଣିଛନ୍ତି ଯେ ଆମେ ହିପୋକ୍ରେଟିସ୍ ଯେଉଁ ଓଥ୍ ନେଇଛୁ ବା ଯେଉଁ ଶପଥ ନେଇଛୁ କେବଳ ରୋଗୀ ସ୍ୱାର୍ଥକୁ ନେଇ, ତେଣୁ ଏଭଳି ପରିସ୍ଥିତିରେ ସମସ୍ତେ ମାନେ ମାନବିକତାକୁ ଦେଖି ଲୋକ ରୋଗୀମାନଙ୍କ ସାହାଯ୍ୟରେ ଆଗେଇ ଆସିବେ, ଏହା ମୋର ବିଶ୍ୱାସ। ଅନେକ ରୋଗୀ ମଧ୍ୟ ଆମେ ଯାହା ଦେଖୁଥିଲୁ ଯେ ପ୍ରତିକ୍ରିୟା ଦେଉଥିଲେ ଯେ କିଭଳି ଭାବେ ତାଙ୍କୁ ସ୍ୱାସ୍ଥ୍ୟ ସେବା ସଠିକ୍ ଭାବରେ ମିଳିଲାନି, କିନ୍ତୁ ପରବର୍ତ୍ତୀ ସମୟରେ ସେତେବେଳେ ଯେତେବେଳେ ଆପଣଙ୍କ ସହିତ ତାଙ୍କର ଯୋଗାଯୋଗ ହୋଇଥିଲା, ଆପଣ ନିଜ ଆଡ଼ୁ ଚେଷ୍ଟା ମଧ୍ୟ କରିଥିଲେ ଯେ ତାଙ୍କୁ କିଭଳି ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ମିଳିପାରିବ, କ'ଣ ଥିଲା? ସମସ୍ତ ରୋଗୀ ଯେତେବେଳେ ଭୀମସାର ଆସନ୍ତି ସିଧାସଳଖ ଆପଣଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରନ୍ତି ଯେ ସେମାନଙ୍କର କ'ଣ କ'ଣ ସବୁ ଅସୁବିଧା ହେଉଛି, କେମିତି ସେମାନଙ୍କୁ ଠିକ୍ ଭାବେ କୋଭିଡ଼ ବେଳେ ସ୍ୱାସ୍ଥ୍ୟ ସେବା ମିଳେ ନାହିଁ, ଆପଣଙ୍କୁ ସିଧାସଳଖ ସେମାନେ ଯୋଗାଯୋଗ କରନ୍ତି? ମହାମାରୀ ବେଳେ ଦେବଦୂତ ସାଜିଲେ ଡାକ୍ତର ଶଙ୍କର ରାମଚନ୍ଦ୍ରାନୀ, ଯିଏ ଆମ ସହିତ ଆଲୋଚନା କରୁଥିଲେ ଯେ କିଭଳି ଭାବେ କରୋନା ସମୟରେ ବ୍ଲାକ୍ ଫଙ୍ଗସ୍କୁ ନେଇକି ଅନେକ ଆତଙ୍କ ଚାରିଆଡ଼େ ରହିଛି, ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହେଉଛନ୍ତି, ପଶ୍ଚିମ ଓଡ଼ିଶା ଭୀମସାରରେ ମଧ୍ୟ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହେଉଛି। ଏଭଳି ସମୟରେ ଯେତେବେଳେ ଏହି ଯେଉଁ ମହୌଷଧି କୁହାଯାଉଛି ବ୍ଲାକ୍ ଫଙ୍ଗସ୍ର ଆମ୍ଫୋସେରାଇଟିନ୍ ବି ଅଭାବ ରହୁଛି, ସେ ସମୟରେ କିଭଳି ଡାକ୍ତର ଶଙ୍କର ରାମଚନ୍ଦ୍ରାନୀ ନିଜ ଅର୍ଥରେ ସେ ମେଡ଼ିସିନ୍କୁ ମୁମ୍ବାଇରୁ ଓଡ଼ିଶା ମଗାଇଛନ୍ତି ଏବଂ ସେ କିଭଳି ଭାବେ ରୋଗୀଙ୍କ ସେବା କରିବା ପାଇଁ ନିଜେ ଆଗକୁ ଆସିକି ପଦକ୍ଷେପ ନେଉଛନ୍ତି। ଶଙ୍କର ରାମଚନ୍ଦ୍ରାନୀ ଆମ ସହିତ ଅଛନ୍ତି, ଶ୍ରୀତ ରାମଚନ୍ଦ୍ରାନୀ, ଅନେକ ଯିଏ ରୋଗୀ ଅଛନ୍ତି ଯିଏ ତାଙ୍କର ସମ୍ପର୍କୀୟ ଅଛନ୍ତି ତାଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ କିଭଳି ଭାବେ ଯେତେବେଳେ ବି ସେମାନଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ, ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ କିମ୍ବା ମେଡ଼ିକାଲରେ କୌଣସି ବି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ କମ୍ୟୁନିକେସନ୍ ଗ୍ୟାପ୍ରେ, ସେ ସିଧାସଳଖ ଆପଣଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରନ୍ତି, ଖାସ୍ କରି ଯେତେବେଳେ ସେ ଆପଣଙ୍କୁ ଫୋନ୍ ଲଗାନ୍ତି କ'ଣ ତାଙ୍କର ଥାଏ, କ'ଣ ଆଶା କରନ୍ତି ସେମାନେ? ଦେଖନ୍ତୁ, ମୁଁ ଯେହେତୁ ଗୋଟେ ଗରିବ ମଧ୍ୟବିତ୍ତ ପରିବାରରୁ ଆସିଛି, ମୋର ବାପା ବହୁତ ପରିଶ୍ରମ କରୁଥିଲେ, ତାଙ୍କର ଇଚ୍ଛା ଥିଲା ଗୋଟେ ଚିକିତ୍ସକ ହୋଇ ରୋଗୀଙ୍କ ସେବା କରିବା। ଆଉ ବାସ୍ତବରେ ମୁଁ ଯେହେତୁ କଷ୍ଟ ଦେଖିଛି ଘରେ କ'ଣ ଅସୁବିଧାରେ, ପଇସାର ଅଭାବ ହେଲେ କ'ଣ ମାନେ କେମିତି କିଭଳି ଭାବରେ ହସ୍ପିଟାଲରେ ଯେତେ କାମ କଲେ ମୁଁ ଦେଖିଛି, ମାନେ ପଇସାର ଅଭାବରେ ଲୋକମାନେ ମୃତ୍ୟୁମୁଖରେ ପଡ଼ିଛନ୍ତି, ତ ଏଭଳି ସିଚୁଏସନ୍ ମୋ ମନରେ ଆନ୍ଦୋଳିତ କରିଥାଏ। ତେଣୁ ମୋ ବାପାଙ୍କର ଯେଉଁ ତାଙ୍କର ଯେଉଁ ମାନେ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟକୁ ପୂରଣ କରିବାକୁ ଯାଇ, ମୋ ମାଆଙ୍କ ଲକ୍ଷ୍ୟକୁ ପୂରଣ କରିବା ଯାଇ କିଛିଟା ସାହାଯ୍ୟ କରିବାକୁ ଚେଷ୍ଟା ପ୍ରୟାସ କରେ, ଯଦ୍ୟପି ସେଟା ସମୁଦ୍ରକୁ ସଫେଇ ପାଣି, ତେଣୁ ସମସ୍ତଙ୍କୁ ମୁଁ ପ୍ରୟାସ କରିବିନି। ତାଙ୍କର ଯେଉଁ ଆଶା ଭରସା ଥାଏ ତାକୁ ମୁଁ କେବେ ବି ମାନେ କ୍ଷୁଣ୍ଣ କରିବାକୁ ଚାହେଁ ନାହିଁ, ତାଙ୍କର ଭରସା ଯେମିତି ନ ଟୁଟେ ତାର ପ୍ରୟାସ ସବୁବେଳେ କରିଥାଏ। ଆଉ ମୋତେ ମଧ୍ୟ ଗୋଟେ ସୁଯୋଗ ମିଳୁଛି ରୋଗୀମାନଙ୍କ ସେବା କରିବା ପାଇଁ, କାରଣ
जो व्यक्ति से आशा करते ही फोन कर स्वागत योग्य कथा एवं पूरा ओडिशा तरफ आम अर्गस न्यूज तरफ आपको अशेष अशेष धन्यवाद जनावु जे आप घड़ीसिंद मुहूर्त में जो राज्य एक महामारी सहित लड़े कर समय निजे आगक आक मान्य ए रोगी मान मेडिसिन केमती पहुँचा जापर बहुत बहुत धन्यवाद आप सहित आलोचन सामिल होते बर्तमान बुलेटिन समय सारी बुलेटिन कई रखु नमस्कार।